1857 ମସିହାରେ ପ୍ରଥମ ଭାରତୀୟ ମୁକ୍ତି ସଂଗ୍ରାମରେ ଦେଶ ଏବଂ ମାତୃଭୂମିର ସୁରକ୍ଷା ପାଇଁ ଇଂରେଜମାନଙ୍କ ସହ ଲଢ଼େଇ କରି ଶହୀଦ ହୋଇଥିଲେ ପଶ୍ଚିମ ଓଡ଼ିଶା ବରଗଡ଼ ଜିଲ୍ଲା ଗେଂସ ଜମିଦାର ମାଧ ସିଂ ଏବଂ ତାଙ୍କ ଚାରି ପୁତ୍ର ହଟେ ସିଂ, କୁଞ୍ଜେଲ ସିଂ, ଐରେ ସିଂ ଏବଂ ବୈରେ ସିଂ ଶହୀଦ ହୋଇଥିଲେ। ସ୍ୱାଧୀନତା ସଂଗ୍ରାମରେ ଗୋଟିଏ ପରିବାରରୁ ପିତାଙ୍କ ସହ ଚାରି ପୁତ୍ର ନିଜ ଜୀବନକୁ ବାଜି ଲଗାଇବା ସହ ଶହୀଦ ହେବା ଘଟଣା ସମଗ୍ର ପୃଥିବୀ ଇତିହାସରେ ବିରଳ। ହେଲେ ସେହି ଶହୀଦ ବୀରଙ୍କ ଜନ୍ମପୀଠ ଏବଂ ସେମାନଙ୍କ ଦୟାଦାଜି ଦୁର୍ଦ୍ଦିନରେ ଜୀବନ ବିତାଉଛନ୍ତି। ଶହୀଦ ପରିବାରଙ୍କୁ ନା ମିଳୁଛି ସରକାରୀ ସହାୟତା, ନା ମିଳୁଛି ପେନ୍ସନ। ଘେଞ୍ଚ ଗ୍ରାମବାସୀ ଏବଂ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ବହୁ ଆନ୍ଦୋଳନ ଏବଂ ଦାବି ପରେ ରାଜ୍ୟ ସରକାର ଜମିଦାର ଭଙ୍ଗା ଘରକୁ ପୁନରୁଦ୍ଧାର କରିବା ସହ ଶହୀଦମାନଙ୍କ ଅସ୍ତ୍ରଶସ୍ତ୍ରକୁ ସୁରକ୍ଷିତ ରଖିବା ପାଇଁ ମ୍ୟୁଜିୟମ ନିର୍ମାଣ ପାଇଁ ରାଜ୍ୟ ପର୍ଯ୍ୟଟନ ଏବଂ ସଂସ୍କୃତି ବିଭାଗ ପକ୍ଷରୁ 1,86,00,000 ଟଙ୍କା ଅନୁଦାନ ମିଳିଛି। ବିଭାଗୀୟ ଅଧିକାରୀଙ୍କ ଚରମ ଅବହେଳା ଯୋଗୁଁ ତାହା ଅଧାରୁ ଏବେ ବନ୍ଦ ହୋଇ ରହିଛି। ଯେ 1857 ଯେଉଁ ସିପାହୀ ବିଦ୍ରୋହ ଭାରତ ବର୍ଷରେ ଚାଲିଥିଲା, ସେତେବେଳେ ମାଧୋ ସିଂ ଏବଂ ତାଙ୍କର ଚାରି ପୁଅ ହଟେ ସିଂ, କୁଞ୍ଜଲ ସିଂ, ଐରି ସିଂ, ବୈରି ସିଂ ଇଂରେଜମାନଙ୍କର ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। ଆଉ ଯାହାକି ଭାରତର ସ୍ୱାଧୀନତା ସଂଗ୍ରାମର ଇତିହାସରେ ଗୋଟେ ପରିବାରର ବାପ ପୁଅ ସମେତ 5 ଜଣ ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼ି ବଳିଦାନ ଦେଇଥିବା ଭାରତର ସ୍ୱାଧୀନତା ସଂଗ୍ରାମର ଇତିହାସରେ ଗୋଟେ ବିରଳ ଘଟଣା। ସରକାର ଆମକୁ ରାଜ୍ୟସ୍ତରୀୟରେ ସମ୍ମାନ ମିଳିଛେ, ଲେକିନ୍ ଜାତୀୟ ସ୍ତରରେ ସମ୍ମାନ ଆମକୁ ଦେଇନାହିଁ। ତା ଅସୁବିଧା ହେବ ନା, ଆମର ଯେନ୍ ଘରମାନେ ନିର୍ମାଣ କରିଛନ୍ତି ଯେ ସମ୍ପୂର୍ଣ୍ଣ ହିସାବରେ ମ୍ୟୁଜିୟମ ବି ହେଇନି ପାର୍ବା, ଆଉ ଘରମାନେ ବି ଲଧା ଖଣ୍ଡିଆ ପଡ଼ିଛେ। ଅସୁବିଧା ଖାଲି ଆମର ମ୍ୟୁଜିୟମଟା ହଉ ଭଲ କରି, ଆଉ ଘରମାନେ ବି ସମ୍ପୂର୍ଣ୍ଣ ହିସାବରେ ହଉ ବୋଲିକରି ଆମେ ଚାହୁଁଛୁ। ଶସ୍ତ୍ର ଅସ୍ଥାୟୀ ହେଇ କରି ପଡ଼ିଛେ, ଭିତରେ ବି ନି କରବାର୍ ତାହେଲେ ଫଟୋ ଟେଚୁ ଗୁଟେ ଦରକାର ବୋଲିକରି ଆମେ ଚାହୁଁଛୁ, ସେ ଟେଚୁ ବି ନି ହେବାର। ତେବେ 1997 ମସିହାରେ ତତ୍କାଳୀନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତାଙ୍କ ଉଦ୍ୟମରେ ରାଜ୍ୟ ସରକାର ବୀର ଶହୀଦମାନଙ୍କୁ ସମ୍ମାନ ଦେବା ସହ ସେମାନଙ୍କ ସ୍ମୃତି ଚାରଣ କରିବା ପାଇଁ ଡିସେମ୍ବର 31 ତାରିଖକୁ ବୀରତା ଦିବସ ଭାବେ ଘୋଷଣା କରି ପ୍ରତିବର୍ଷ ରାଜ୍ୟସ୍ତରୀୟ ଉତ୍ସବ ପାଳନ କରୁଛନ୍ତି। କିନ୍ତୁ ବୀର ଶହୀଦଙ୍କୁ ଉଚିତ ସମ୍ମାନ ମିଳୁନି ବୋଲି ଅଭିଯୋଗ କରିଛନ୍ତି ଶହୀଦଙ୍କ ପରିବାର ଦାୟତ। ଆଉ 4 ଦିନ ପରେ ରାଜ୍ୟସ୍ତରୀୟ ବୀରତା ଦିବସ ପାଳିତ ହେବ। ହେଲେ ଏବେ ବି ଘେଞ୍ଚ ଗ୍ରାମସ୍ଥିତ ଶହୀଦ ସ୍ମୃତି ପୀଠ ଅବହେଳିତ ଏବଂ ପରିତ୍ୟକ୍ତ ଅବସ୍ଥାରେ ପଡ଼ିରହିଛି। ରାଜ୍ୟସ୍ତରୀୟ ମାନ୍ୟତା ପାଇବାର 22 ବର୍ଷ ପରେ ବି କେନ୍ଦ୍ର ସରକାର ଜାତୀୟ ସ୍ତରର ମାନ୍ୟତା ପ୍ରଦାନ କରିନାହାନ୍ତି। ଶହୀଦ ମାଧ ସିଂଙ୍କର ଫାଶୀ ଦିବସକୁ ଆମର ବରଗଡ଼ର ବୀରତା ଦିବସ ଭାବରେ ପାଳନ କରାଯାଏ। ଏହା ଲୋକାଲ ପର୍ବ ହୋଇକି ଥିଲା, କିନ୍ତୁ ବହୁ ଦିନରୁ ଏକୁ ରାଜ୍ୟସ୍ତରୀୟ ଉତ୍ସବର ମାନ୍ୟତା ମିଳିଛି, ଏହା ଏକ ଗୌରବର କଥା। ଶହୀଦ ସ୍ମୃତି କମିଟିର ପ୍ରଚେଷ୍ଟା ରହିଛି ଆଗାମୀ ଦିନରେ କେମିତି ଛୁଆମାନେ ଏହାକୁ କୋର୍ସ ବୁକ୍ ଭାବରେ ପଢ଼ିପାରିବେ, ସେଥିପାଇଁ ପଦକ୍ଷେପ ନେବାକୁ ମଧ୍ୟ ଜିଲ୍ଲାପାଳ ଆଲୋଚନା କରିଛନ୍ତି। ଆମର ହଳଦୀପାଲି ଛକରେ ମାଧ ସିଂଙ୍କର ସ୍ମୃତିପୀଠକୁ କେମିତି ସୌନ୍ଦର୍ଯ୍ୟକରଣ କରାଯାଇପାରିବ ତା ପାଇଁ ବି ଇଓଙ୍କ ସହିତ ଆଲୋଚନା କରାଯାଇ ଆର୍ଆଣ୍ଡବିର ଇଞ୍ଜିନିୟରଙ୍କ ସହିତ ଆଲୋଚନା କରାଯାଇ ପଦକ୍ଷେପ ଗ୍ରହଣ କରାଯାଉଛି। ସେପଟେ ଅବହେଳିତ ଶହୀଦ ପୀଠକୁ ରକ୍ଷଣାବେକ୍ଷଣ କରାଯିବା ସହ ବନ୍ଦ ହୋଇଥିବା କାମକୁ ତ୍ୱରିତ ବେଗରେ ସମ୍ପୂର୍ଣ୍ଣ କରିବା ପାଇଁ ଜାତୀୟ ସ୍ତରର ମାନ୍ୟତା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଜିଲ୍ଲା ସଂସ୍କୃତି ଅଧିକାରୀ କହିଛନ୍ତି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।